ସମସ୍ତଙ୍କୁ ନମସ୍କାର। ଆଜିର ଏଇ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମନଗଡ଼ ଗୁରୁଧାମରୁ ଅଯୋଧ୍ୟା ଅଭିମୁଖେ ବାହାରିଲୁ। ଅଯୋଧ୍ୟା ପ୍ରାୟ ଏଠୁ 180 କିଲୋମିଟର ହେବ। ଆମେ ଆସି ଯେଣ ଅଯୋଧ୍ୟାରେ ପହଞ୍ଚି ଗଲୁଣି। ଆମର ଏଠି ଗାଡ଼ି ପାର୍କିଂ କରାହେବ, କାରଣ ଆଗକୁ ଆମର ଚାଲି ଚାଲି ଯିବାକୁ ପଡ଼ିବ। ଆମେ ପ୍ରଥମେ ସରୋଜ ନଦୀଙ୍କର ଦର୍ଶନ କରିବୁ ବୋଲି ପ୍ଲାନିଂ ରଖିଛୁ। ଦେଖନ୍ତୁ, ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ତାହେଲେ ସବୁକିଛି ଆପଣ ଜାଣିପାରିବେ। ଗଙ୍ଗା, ଯମୁନା, ମା ସରସ୍ୱତୀ ନଦୀଙ୍କ ପରି ସରୋଜ ନଦୀ ମଧ୍ୟ ଏକ ପବିତ୍ର ନଦୀ। ଋଗ୍ବେଦରେ ଏହି ପୁରାତନ ନଦୀଙ୍କ ବିଷୟରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛନ୍ତି। ଆଉ ମଧ୍ୟ ଆମର ପୁରାଣର ମତ ଅନୁସାରେ ବିଷ୍ଣୁଙ୍କର ଲୁହରୁ ସରୋଜ ନଦୀଙ୍କର ସୃଷ୍ଟି। ପ୍ରଭୁ ଶ୍ରୀରାମଙ୍କର ବାଲ୍ୟଲୀଳା ଦର୍ଶନ ପାଇଁ ସରୋଜ ନଦୀଙ୍କର ପ୍ରବାହିତ ହୋଇଛି। ଏ ତ ଗଲା ପୁରାଣର କଥା, କିନ୍ତୁ ବାସ୍ତବରେ ସରୋଜ ନଦୀ ଶାରଦା ନଦୀଙ୍କର ସହାୟକ ନଦୀ। ହିମାଚଳର ତଲହଟି ନାମକ ସ୍ଥାନରୁ ବାହାରି ଉତ୍ତରାଖଣ୍ଡରେ ପ୍ରବାହିତ ହେଲା ପରେ ଏହା ଆମର ଉତ୍ତରପ୍ରଦେଶରେ ପ୍ରବେଶ କରିଛନ୍ତି। ଏହି ନଦୀରେ ସ୍ନାନ, ତର୍ପଣ ଆଦି କଲେ ଦେହ ମନ ପବିତ୍ର ହୁଏ। ଦେଖନ୍ତୁ, ମିଥୁନ ମୋତେ ଆଣିକି ମଧ୍ୟ ଫଟୋ ଉଠାଇବାକୁ ଦେଲାଣି। ଆଉ ମୁଁ ରହୁଛି, ରାମଲାଲଙ୍କ ମନ୍ଦିରରେ ନେକ୍ସଟ ଭିଡ଼ିଓ କରିବି। ଆଉ ଭାଇ ବି ଆମର ଦେଖନ୍ତୁ ପୂଜା କରୁଛନ୍ତି।